ନମସ୍କାର, ମୁଁ ମିହିର, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପ୍ 10 ନ୍ୟୁଜ୍। ବଢ଼ିପାରେ ଲକଡାଉନର ସମୟ। ଜୁନ୍ 1ରେ ଆସିପାରେ ଲକଡାଉନ 5.0। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ କି ବାତ୍ରେ ଜଣାଇପାରନ୍ତି। ଏପଟେ ଚାକିରିଆମାନଙ୍କ ଉପରେ କରୋନା ମାଡ଼। ସଙ୍କଟରେ ବ୍ୟବସାୟୀ। କର୍ମଚାରୀମାନଙ୍କୁ ଟଙ୍କା ଦେବା ପାଇଁ କମ୍ପାନୀ ପାଖରେ ଅର୍ଥ ନାହିଁ। ଆମେରିକାରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଯାଇଛି। ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ 25 ହଜାରରୁ ଅଧିକ ରହିଥିବା ବେଳେ ସେଥିରୁ ଲକ୍ଷାଧିକ ଆକ୍ରାନ୍ତଙ୍କ ଅବସ୍ଥା ଜଟିଳ ରହିଛି। ପୁରୀ ଜିଲ୍ଲାରେ ସାତ କରୋନା ଆକ୍ରାନ୍ତ ବୁଧବାର ସୁସ୍ଥ ହୋଇଛନ୍ତି। ପୂର୍ବରୁ 18 ଜଣ ସୁସ୍ଥ ହୋଇଥିବା ବେଳେ ନୂଆ ସାତ ଜଣଙ୍କୁ ମିଶାଇ ବର୍ତ୍ତମାନ 25 ଜଣ ଏହି ମହାମାରୀ କରୋନା କବଳରୁ ମୁକ୍ତ ହୋଇପାରିଛନ୍ତି। ଗାଁ ଗହଳିରେ ଯେପରି ଲୋକଙ୍କୁ କାମ ମିଳିବ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। କରୋନା ପରବର୍ତ୍ତୀ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ଜୀବିକା ଉପାର୍ଜନ ଏବଂ ନିଯୁକ୍ତି ବୃଦ୍ଧି କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବୁଧବାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ଭିତରେ ହତ୍ୟା। ନରସିଂହପୁର ମନ୍ଦିର ଭିତରେ ଜଣଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଛି। ମନ୍ଦିର ପୂଜକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ କଟୁରୀକୁ ଜବତ କରିଛି। କରୋନା ପାଇଁ 2 ମାସରୁ ଉର୍ଦ୍ଧ୍ୱ ହେବ ପୁରୀ ହୋଟେଲ ଶିଳ୍ପରେ ତାଲା ଝୁଲୁଛି। ହୋଟେଲ ମାଲିକଙ୍କ ଠାରୁ ଆରମ୍ଭ କରି ହଜାର ହଜାର କର୍ମଚାରୀ ଏବଂ ହୋଟେଲ ଶିଳ୍ପ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭର କରୁଥିବା ଅନେକ ପରିବାର ଏବେ ଅସୁବିଧାରେ ଚଳୁଛନ୍ତି। ତେଣୁ କୋଭିଡ୍ ଗାଇଡଲାଇନ୍ ମଧ୍ୟରେ ପୁରୀର ହୋଟେଲଗୁଡ଼ିକ ଖୋଲିବା ଲାଗି ଅନୁମତି ଦିଆଯାଉ ବୋଲି କହିଛନ୍ତି ପୁରୀ ହୋଟେଲ ସଂଘ ସଭାପତି ରାମକୃଷ୍ଣ ଦାସ ମହାପାତ୍ର। କାଶ୍ମୀରରୁ ଟଳିଲା ପୁଲୱାମା ପରି ବଡ଼ ଆତଙ୍କବାଦୀ ଆକ୍ରମଣ। ଏହି ବଡ଼ ଆକ୍ରମଣକୁ ପଣ୍ଡ କରିଛନ୍ତି ସୁରକ୍ଷା ବଳ। ଜାମ୍ମୁ କାଶ୍ମୀରରେ ଗୁରୁବାର ଦିନ ପୁଲୱାମା ପରି ଆତଙ୍କୀ ଆକ୍ରମଣ ଷଡ଼ଯନ୍ତ୍ର ରଚାଯାଇଥିଲା। ପୁଲୱାମା ନିକଟରେ ଥିବା ଏକ ସେଣ୍ଟ୍ରୋ ଗାଡ଼ିରେ ଆଇଇଡି ପ୍ଲାଣ୍ଟ କରାଯାଇଥିଲା। ଏହାକୁ ସମୟ ପୂର୍ବରୁ ଚିହ୍ନଟ କରାଯାଇ ବମ୍ ନିଷ୍କ୍ରିୟକାରୀ ଏହାକୁ ନିଷ୍କ୍ରିୟ କରିଥିଲେ। ଆଜିଠାରୁ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରେ କମ୍ ସଂଖ୍ୟାରେ ବସ୍ରେ ଗଲେ ଯାତ୍ରୀ ଏବଂ ସାମାଜିକ ଦୂରତା ଉପରେ ରହିଛି ଗୁରୁତ୍ୱ। ବରଗଡ଼ରେ ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇରେ ପହଞ୍ଚିଲା।